ଫୋନ୍ ଆସିଥାଇପାରେ, କିନ୍ତୁ କଥା ହେଉଛି ମୁକ୍ତିକାନ୍ତ ଦାବି ରହିଛି କି ତାଙ୍କୁ ଲିଖିତ ଭାବରେ ଏକ କାଗଜ ଦିଆଯାଉ। କାରଣ ଯେତେବେଳେ ଯେଉଁ ଥାନା ଅଧିକାରୀମାନେ ରହିଛନ୍ତି, ଯେଉଁ କମିଶନରେଟ୍ ପୋଲିସର ବିଭାଗୀୟ ଅଧିକାରୀମାନେ, ସେମାନେ ରାସ୍ତା ଏପଟରୁ ସେପଟ ଛକ କରୁଥିଲେ, ସେଇ ଏସବୁ ଭିତରେ ସେ ମୁକ୍ତିକାନ୍ତ ସମ୍ପୂର୍ଣ୍ଣ ଭାବରେ ସମସ୍ତଠାରୁ ନିରାଶ ହୋଇ ଫେରିଯିବା ପରେ ଏ ପ୍ରତିଶ୍ରୁତିକୁ ସେ ମାନିପାରୁନାହାନ୍ତି ଏବଂ ପ୍ରତିଶ୍ରୁତି ଯେଉଁ ଫୋନ୍ କଲ୍ କଥା ଉଠୁଛି ଏ ଫୋନ୍ କଲ୍କୁ ସେ ମାନିବାକୁ ନାରାଜ। କିନ୍ତୁ ତାଙ୍କୁ ସେ କାଲି କହିବା କଥା ମୋତେ ଲିଖିତ ଭାବରେ ଏକ ଲଫାପା ଦିଆଯାଉ, ମୁଁ ଯାଇ ମୁଖ୍ୟମନ୍ତ୍ରୀ ଦେଖା କରିବି। ଏବଂ ସବୁଠୁ ବଡ଼ କଥା ହେଲା, ଦେଖିବେ କେତେ ସମୟ ବିତିଗଲାଣି, ଆସି ଧାରଣା ଦେବାର ଯେଉଁ ଆତ୍ମାହୁତି ଉଦ୍ୟମ କରିବାର ବହୁତ ସମୟ ଆସି ବିତିଗଲାଣି, ପାଖାପାଖି 3-4 ଘଣ୍ଟା ହେଲାଣି। ସମ୍ପୂର୍ଣ୍ଣ ଅପରେସନ ପାଇଁ ସମ୍ପୂର୍ଣ୍ଣ ଟିମ୍ ରହିଛି, କିନ୍ତୁ ତାଙ୍କର ଦାବି ଏପର୍ଯ୍ୟନ୍ତ ବଦଳୁ ନାହିଁ। ତାଙ୍କର ସେଇ ଗୋଟିଏ ଦାବି ରହିଛି କି ମୋତେ କିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବାକୁ ସୁଯୋଗ ଦିଆଯାଉ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପରିବାରର ବାପା କଥା କୁହନ୍ତୁ, ମା କଥା କୁହନ୍ତୁ, ପରିବାରବର୍ଗ କଥା କୁହନ୍ତୁ, ବନ୍ଧୁବାନ୍ଧବ କଥା କୁହନ୍ତୁ, ସମସ୍ତେ କାନ୍ଦୁଛନ୍ତି କି ଆମର ପୁଅ ଫେରି ଆସୁ, ଆମ ପାଇଁ ଫେରି ଆସୁ, ଆତ୍ମାହୁତି ହେବା ଦରକାର ନାହିଁ। କିନ୍ତୁ ମୁକ୍ତିକାନ୍ତଙ୍କ ଭଳି ଯୁବକ, ଜଣେ ସାଧାରଣ ନାଗରିକ ହିସାବରେ, ରାଉରକେଲାର ପୁଅ ହିସାବରେ, ଏ ଯେଉଁ ଦାୟିତ୍ୱ ନେଇଛନ୍ତି କି ଅଞ୍ଚଳବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣା ଯେମିତି ଘୋଷଣାରେ ସେମିତି ନ ରହିବ, କିପରି ଭାବରେ ସରକାର ଏ କାମ କରିବେ, ଯେଉଁ ଘୋଷଣା କରିଛନ୍ତି ସେ ପ୍ରତିଶ୍ରୁତି କିପରି ଭାବରେ ପାଳନ କରିବେ, ଏହା ପାଇଁ ସେ ନିଜେ ଆଗକୁ ଆସିଛନ୍ତି। 7 ଦିନ ହେଲାଣି ଆସି ଭୁବନେଶ୍ୱରରେ ପହଞ୍ଚିବା ଏବଂ 31 ଦିନ ହେଲାଣି ଚାଲୁଛନ୍ତି 30 କିଲୋ ଓଜନକୁ ଧରି। ଆଜ୍ଞା, ଆପଣ ଜଣେ ସାଧାରଣ ଯୁବକର ଏ କାମକୁ ଦେଖି କେମିତି ଲାଗୁଛି ଆପଣଙ୍କୁ? ତ ଆଜ୍ଞା ଦେଖନ୍ତୁ, ଏଇ ଜିନିଷଟାକୁ ସମସ୍ତ ଜନସାଧାରଣ ଓଡ଼ିଶାବାସୀ ପ୍ରଶଂସା କରିବେ, କାହିଁକି ନା ଦେଖନ୍ତୁ ଦୁଇଟା ଜିନିଷ ଅଛି, ଗୋଟେ ଭୁଲ ଆଉ ଗୋଟେ ଠିକ୍। କେଉଁଟା ଭୁଲ ଆଉ କେଉଁଟା ଠିକ୍ ଜନସାଧାରଣ ବିଚାର କରନ୍ତୁ। ଜଣେ ଲୋକ ରାଉରକେଲାରୁ ଚାଲି ଚାଲି ଆସିଲା, ତ ଆଜ୍ଞା କେଉଁ ସ୍ୱାର୍ଥ ପାଇଁ? ଆଜ୍ଞା, ତ ଆଜ୍ଞା କାଲି ଯେତେବେଳେ ଦିଲ୍ଲୀ ଯାଇଥିଲା ଓଡ଼ିଶାରୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ତ ଆଜ୍ଞା କେଉଁ ସ୍ୱାର୍ଥ ପାଇଁ ଯାଇଥିଲା? ଆଜ୍ଞା, ତେଣୁ ଯଦି ବର୍ତ୍ତମାନ ଆସିଛି ମୁଖ୍ୟମନ୍ତ୍ରୀ ତାକୁ ବୁଝାଇ ପାରିବେ, ଯଦି ମୁଖ୍ୟମନ୍ତ୍ରୀ ଜଣେ ଲୋକକୁ ବୁଝାଇ ପାରୁନାହାନ୍ତି, ତ ଆଜ୍ଞା ଏତେ IAS ଅଫିସର ତାଙ୍କୁ ବୁଦ୍ଧି ଦେଉଛନ୍ତି, ତ ଜଣେ ଲୋକକୁ ବୁଝାଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ଆଜ୍ଞା ଓଡ଼ିଶାବାସୀଙ୍କୁ କ'ଣ ମୁଖ୍ୟମନ୍ତ୍ରୀ ବୁଝାଇ 22 ବର୍ଷ ହେଲାଣି? ତେଣୁ ନିହାତି କ୍ରମେ ଏଇ ଜିନିଷରେ ମୁଖ୍ୟମନ୍ତ୍ରୀ ନିହାତି ହସ୍ତକ୍ଷେପ କରନ୍ତୁ। ତ ସମସ୍ତେ DG ପୋଲିସ ଆସନ୍ତୁ, DG ଆସି ଏଠି ଉପସ୍ଥିତ ରୁହନ୍ତୁ, କାହିଁକି ନା ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଏଇଟା ଦିଲ୍ଲୀ ନ୍ୟୁଜ୍ରେ ମଧ୍ୟ ଅଛି, ଆମ ଇଣ୍ଡିଆ ନ୍ୟୁଜ୍ରେ ଅଛି। ତ ଯେହେତୁ ମୁକ୍ତିକାନ୍ତ ହେଉଛି ଆମ ରାଜ୍ୟର ଗୋଟେ ଗୌରବ, ତେଣୁ ନିହାତି କ୍ରମେ ମୁକ୍ତିକାନ୍ତକୁ ସରକାର ନିହାତି ଦେଖା କରନ୍ତୁ। ତାଙ୍କର ସରକାରଙ୍କର ଯେଉଁ ପ୍ରୋଜେକ୍ଟ ବାକି ଅଛି, ସେ କ'ଣ ହେଇପାରିବ ନ ହେଇପାରିବ ସେ ତ ପଛ କଥା। ତ ଆଜ୍ଞା, ଗୋଟେ ଲୋକ ତା ଜିଲ୍ଲା ପାଇଁ ଆତ୍ମହତ୍ୟା କରିବାକୁ ଚାହୁଁଛି, ତ ଆଜ୍ଞା ଯଦି ଆତ୍ମହତ୍ୟା କରିବା କଥା, ସେ କେତେବେଳଠୁ ଆତ୍ମହତ୍ୟା କରିସାରନ୍ତାଣି? ତେଣୁ ବର୍ତ୍ତମାନ ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସୁଛି କି ନ ଆସୁଛି। ଯଦି ବର୍ତ୍ତମାନ ତା ଉପରେ କିଏ ବି ଚଢ଼ୁଛନ୍ତି, ପୋଲିସ ବାବୁ ତାକୁ ଯାଇ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ସେ ସେମିତି ଡିସିସନ୍ ନେଇପାରେ। କିନ୍ତୁ ଯାହା ମୋ ସହିତ ଯୋଗାଯୋଗରେ ଥିଲା, ତ ମୋତେ କହିଥିଲା ଯେ ଭାଇ, ବଡ଼ ଭାଇ, ଆଉ ମୁଁ କାହାକୁ ଏ ଭିତରେ ବିଶ୍ୱାସ କରିବି? ଆପଣ ଯଦି ଗୋଟେ କିଛି ଲିଖିତ ଆକାରରେ ସରକାରଙ୍କ ପାଖରୁ ହସ୍ତଗତ କରିବେ, ତାହେଲେ ମୁଁ ଆପଣଙ୍କ କଥାରେ ତଳକୁ ଆସିବି। ତେଣୁ ନିହାତି କ୍ରମେ ସରକାର ନିହାତି କ୍ରମେ ତାକୁ ଭେଟିବା ପାଇଁ ଏଇଠି ମିଡ଼ିଆ ମାଧ୍ୟମରେ ଉପଦେଶ ଦିଅନ୍ତୁ, ମିଡ଼ିଆ ମାଧ୍ୟମରେ କିଛି ବାର୍ତ୍ତା ଦିଅନ୍ତୁ, ତାକୁ ଭେଟନ୍ତୁ। ଆଜ୍ଞା, ସିଏ ଆମ ଓଡ଼ିଶାର ଗୋଟେ ନାଗରିକ, 4.5 କୋଟି ଓଡ଼ିଆଙ୍କ ଭିତରେ, ତ କେଉଁ ଦଳକୁ ନେଇକି ସେ ଗର୍ବ କରୁନି। ଆଜ୍ଞା, କେଉଁ ଦଳରେ ଜଏନ୍ କରିଛି କି କେଉଁ ଦଳ ଲୋକ ବୋଲି ସେ ପ୍ରଚାର କରୁନି, କିନ୍ତୁ ଆପଣ ପର୍ସନାଲ ସବୁ ଦଳ ଆପଣଙ୍କର। ଆଜ୍ଞା, ମୁଖ୍ୟମନ୍ତ୍ରୀ ଜଣେ, ଓଡ଼ିଶାର ଯେତେ ଜନସାଧାରଣ ସମସ୍ତେ କ'ଣ ମୁଖ୍ୟମନ୍ତ୍ରୀଙ୍କର? ତ ନିହାତି କ୍ରମେ ୟା ଭିତରେ ତ କୌଣସି ଆଇନରେ ନାହିଁ ଯେ ମୁଖ୍ୟମନ୍ତ୍ରୀ ମୋତେ କାହିଁକି ଭେଟିଲେନି, ତ ମୁଁ ସେଥିପାଇଁ ଗୋଟେ କ'ଣ କରିବି, ସେମିତି କିଛି ନାହିଁ। ତେଣୁ ୟା ପାଇଁ ସମସ୍ତଙ୍କ ପାଇଁ ସମ୍ବିଧାନ ସମାନ ଅଛି, ଯେଉଁଟାକି ନିହାତି ସମସ୍ତଙ୍କର ଅଧିକାର ଅଛି, ଅନଶନ କରିବା, ରାଲି କରିବା, ପଦଯାତ୍ରା କରିବା, ଏଗୁଡ଼ା ସବୁ ଅଧିକାର ସମସ୍ତ ଜନସାଧାରଣଙ୍କର ଅଛି। ତେଣୁ ଯଦି ସମସ୍ତ ଜନସାଧାରଣ ଏହିଭଳି ଅଧିକାରକୁ ସରକାର ଛଡ଼େଇ ନିଅନ୍ତି କି ସରକାର ତାକୁ ନ ମାନନ୍ତି, ତାହେଲେ ସମ୍ବିଧାନକୁ ଭାଙ୍ଗିବା, ସମ୍ବିଧାନକୁ ଗୋଇଠା ମାରିବା ସହିତ ସମାନ। ଦେଖନ୍ତୁ ନିବେଦିତା, ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସମସ୍ତ ସାଧାରଣ ଲୋକଙ୍କ କଥା କୁହନ୍ତୁ, ତାଙ୍କ ସମର୍ଥକଙ୍କ କଥା କୁହନ୍ତୁ, ସମସ୍ତେ ଗୋଟିଏ କଥା ସବୁବେଳେ କହୁଛନ୍ତି, ଜଣେ ସାଧାରଣ ନାଗରିକର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ଅଧିକାର ଅଛି। ଯେତେବେଳେ ସେ ମତଦାନ ପ୍ରଣାଳୀରେ ମୁଖ୍ୟମନ୍ତ୍ରୀ ବାଛୁଛି, ସେତେବେଳେ ସାଧାରଣ ସମସ୍ତ ରାଜ୍ୟର ସମସ୍ତ ଲୋକଙ୍କର ସମସ୍ତ ଅସୁବିଧାର ସମାଧାନ ମୁଖ୍ୟମନ୍ତ୍ରୀ କରିବେ। ତେବେ ଏଇ ଯେଉଁ ଯୁବକ ଜଣେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଆସୁଛି, ସେତେବେଳେ କାହିଁକି ତାକୁ ଦେଖା କରିଦିଆଯାଉନି? ଏ ଘଟଣା ଆଜି ନୁହେଁ, 4 ବର୍ଷ ତଳେ ଆସିଥିଲେ ଏବଂ ଭୁବନେଶ୍ୱରକୁ ପାଖାପାଖି ରାଉରକେଲାରୁ 31 ଦିନ ପୂର୍ବରୁ ଷ୍ଟାର୍ଟ କରିଥିଲେ, ଯାତ୍ରା ଆରମ୍ଭ କରିଥିଲେ। ତ ରାଉରକେଲାରୁ ଭୁବନେଶ୍ୱର ଆସି ପହଞ୍ଚିବା 31 ଦିନ ବାଟ, ତାପରେ ଆସି ଭୁବନେଶ୍ୱରରେ ପହଞ୍ଚିବା 7 ଦିନ ହୋଇଗଲାଣି। ତ ୟାର ଭିତରେ କ'ଣ ବିଭାଗୀୟ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁନାହାନ୍ତି କି ଆପଣଙ୍କୁ ଜଣେ ଏଇ ସମସ୍ୟା ନେଇ ଅବଗତ ଦେଖା କରିବାକୁ ଆସିଛି? ତାହେଲେ ଯଦି ଅବଗତ କରିଛନ୍ତି, ତାହେଲେ କାହିଁକି ଦେଖା କରୁନାହାନ୍ତି ମୁଖ୍ୟମନ୍ତ୍ରୀ?
मंत्री तो ये जो युवक रही मुक्तिकांत विश्वाल से बारंबार कहते ये जो ऑडियो कॉल कथा एवं जो कथ हबार कथ कौन मुख्यमंत्री सहित ये कथा हाता पर कथा जो विभाग अधिकारी अच्छा जो ऑपरेशन टीम जो पुलिस अधिकारी सामिल होते से जो माइक जोगे कही जोजोग करते कि आपड़ आसतु आप मुख्यमंत्री सहित देखा करदेबू कितु ये मानवाक नाराज अच्छा कारण विभिन्न थर बहुत थर पखापाखि भुवनेश्वर पहुँचार सात दिन है विभिन्न अधिकारी ठारु से विभिन्न प्रतिश्रुति पाई एवं परवर्ती समय रे से असंतुष्ट होती तो से कथा विश्वास नहीं पार।